नमस्कार। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्री गुरवे नमः। ମୁଁ ଠାରୁ ମୁଁ ପର୍ଯ୍ୟନ୍ତ ଅର୍ଥାତ୍ ଜିରୋ ଠାରୁ ଯେବେ ମୁଁ ଏ ପୃଥିବୀର ଆଲୋକ ଦେଖିଲି ସେବେଠାରୁ ମୋର ସମସ୍ତ ଗୁରୁଜନମାନଙ୍କୁ ମୋ ନତମସ୍ତକ ହୋଇ କୋଟି କୋଟି ପ୍ରଣାମ ଜଣାଉଛି। ସେଥିମଧ୍ୟରେ ମୋ ବାପା ମା, ଭଗବାନ, ମୋ ସମସ୍ତ ସ୍କୁଲ କଲେଜ ଟ୍ୟୁସନ୍ ମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କୁ ଏବଂ ଏଯାବତ୍ ମୋ ଜୀବନରେ ପ୍ରତ୍ୟେକ ସଂସ୍ପର୍ଶରେ ପ୍ରତ୍ୟେକ ମୁହୂର୍ତ୍ତରେ ଆସି ମୋତେ ଅନୁପ୍ରାଣିତ କରୁଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ନତମସ୍ତକ ହୋଇ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ଜୀବନକୁ ସୁଖମୟ କରନ୍ତୁ। ଆପଣ ସଦା ସର୍ବଦା ଏମିତି ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଥାନ୍ତୁ। ଆପଣଙ୍କ ଆଶୀର୍ବାଦ ଆମମାନଙ୍କ ପାଇଁ ଏକାନ୍ତ କାମ୍ୟ। ରହୁଛି। ଜୟ ଜଗନ୍ନାଥ।